ଆଫଗାନ ସୀମାରେ ପାକ୍ର ଏୟାର ଷ୍ଟ୍ରାଇକ୍। ପାକ୍ ବାୟୁସେନା ଦିନକରେ ଦୁଇ ଥର ବୋମା ପକାଇଛି। ଏଥିରେ ଜଣେ ଶିଶୁ ସହ ଚାରିଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ଏହାସହ ଛଅ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ବାୟୁସେନା ଗୁରୁବାର ଆଫଗାନିସ୍ତାନ ସୀମାରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ପାକିସ୍ତାନ ସେନା ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ଅଧିକ ଶକ୍ତିଶାଳୀ ହୋଇପଡ଼ିଛି। ଧୀରେ ଧୀରେ ଟିଟିପି ଏହାର ପୂର୍ବ ରୂପକୁ ଫେରୁଛି। ସେଠାରେ ଥିବା ତେହେରିକ୍ ଏ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ୍ କରି ପାକ୍ ସେନା ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଗଡ଼ କୁହାଯାଉଥିବା ନାଙ୍ଗରହାର ରାଜ୍ୟର ସଲାଲ ଗୁପ୍ତ ସହରରେ ପାକ୍ ବାୟୁସେନା ଦିନକରେ ଦୁଇ ଥର ବୋମା ପକାଇଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଶାସନରେ ଥିବା ବିଲାୱଲ ଜର୍ଦାରୀ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ ପାର୍ଟି ଓ ଶାହବାଜଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମେଣ୍ଟ ବିରୁଦ୍ଧରେ ଟିଟିପି ଖୋଲାଖୋଲି ଧମକ ଦେଇଛି। ଯଦି ଏହି ଦୁଇଟି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହ ଏହି ଦୁଇ ପାର୍ଟିରୁ ଲୋକେ ଦୂରତା ବଜାୟ ରଖିବାକୁ ଟିଟିପି ଧମକ ଦେଇଛନ୍ତି। ସୀମାରେ ସଦ୍ୟ ଫାୟାରିଂ ଯୋଗୁଁ ପାକିସ୍ତାନର ଅନ୍ୟୁନ 16 ସୈନିକ ନିହତ ହେଲେଣି। ଆଫଗାନ ସୀମାରେ ପାକ୍ର ଏୟାର ଷ୍ଟ୍ରାଇକ୍। ପାକ୍ ବାୟୁସେନା ଦିନକରେ ଦୁଇ ଥର ବୋମା ପକାଇଛି। ଏଥିରେ ଜଣେ ଶିଶୁ ସହ ଚାରିଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ଏହାସହ ଛଅ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ବାୟୁସେନା ଗୁରୁବାର ଆଫଗାନିସ୍ତାନ ସୀମାରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ପାକିସ୍ତାନ ସେନା ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ଅଧିକ ଶକ୍ତିଶାଳୀ ହୋଇପଡ଼ିଛି। ଧୀରେ ଧୀରେ ଟିଟିପି ଏହାର ପୂର୍ବ ରୂପକୁ ଫେରୁଛି। ସେଠାରେ ଥିବା ତେହେରିକ୍ ଏ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ୍ କରି ପାକ୍ ସେନା ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଗଡ଼ କୁହାଯାଉଥିବା ନାଙ୍ଗରହାର ରାଜ୍ୟର ସଲାଲ ଗୁପ୍ତ ସହରରେ ପାକ୍ ବାୟୁସେନା ଦିନକରେ ଦୁଇ ଥର ବୋମା ପକାଇଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଶାସନରେ ଥିବା ବିଲାୱଲ ଜର୍ଦାରୀ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ ପାର୍ଟି ଓ ଶାହବାଜଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମେଣ୍ଟ ବିରୁଦ୍ଧରେ ଟିଟିପି ଖୋଲାଖୋଲି ଧମକ ଦେଇଛି। ଯଦି ଏହି ଦୁଇଟି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହ ଏହି ଦୁଇ ପାର୍ଟିରୁ ଲୋକେ ଦୂରତା ବଜାୟ ରଖିବାକୁ ଟିଟିପି ଧମକ ଦେଇଛନ୍ତି। ସୀମାରେ ସଦ୍ୟ ଫାୟାରିଂ ଯୋଗୁଁ ପାକିସ୍ତାନର ଅନ୍ୟୁନ 16 ସୈନିକ ନିହତ ହେଲେଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।